ସିଏ କହିଲେ ଯେ ବଳଭଦ୍ର ଦେବୀ ସିଂହଦେବ ମୋତେ ଗାଳି କରିଛନ୍ତି, ମୁଁ ଜଗନ୍ନାଥ ହିସାବରେ କହିଛି। ମୁଖ୍ୟମନ୍ତ୍ରୀ ନିଜେ ନିଜକୁ ଜଗନ୍ନାଥ ବୋଲି ଭାବୁଛନ୍ତି। ଏଗୁଡ଼ା ଠିକ ହଉ ଏବଂ ମୋହନ ବାବୁ ଭଲ ଲୋକ, ତମେ ଏକାଠି ଆମେ କାମ କରିଛେ। ଜଣେ ଅନେଷ୍ଟ ଲୋକ, ନିରୀହ ଲୋକ, ତମେ ଜଗନ୍ନାଥଙ୍କ ସାଥିରେ କ'ଣ ତୁଳନା କରୁ? ତମେ କିଏ ହେ? ତମେ କିଏ ହଉ ହେଇଯାଇଛ? ତମର କ'ଣ ହବାର ଥିଲା? ଚାରି ଦଫାରେ ଭୋଟ ଗଲା, ମୋଦି ଦେଖିଲା ଉତ୍ତରପ୍ରଦେଶ ସଫା ହେଇଗଲା। ପ୍ରଥମ ଦଫାରେ ତ ବିଜେଡ଼ି ଜିତିଛି, ଦ୍ୱିତୀୟ ଦଫାରେ ବିଜେଡ଼ି ଜିତିଛି, ତୃତୀୟ ଦଫାରେ ମୋ ପୁଅକୁ ମନ୍ମଥକୁ ଟିକେଟ୍ ନ ଦିଅନ୍ତି, ଏଠି ଅପରାଜିତଙ୍କ ଷଡ଼ଙ୍ଗୀ ସହିତ ନ ଲଢ଼େ। ଚାରିଥର ପ୍ରାଇମ୍ ମିନିଷ୍ଟର ଆସିଲେ, ହାତ ହଲେଇଲେ ଟଙ୍କା ବାଣ୍ଟିଲେ, ହୋମ୍ ମିନିଷ୍ଟର ଶାହ ଆସିଲେ ଟଙ୍କା ବାଣ୍ଟିଲେ, ଡିଫେନ୍ସ ମିନିଷ୍ଟର ସିଂ ଆସିଲେ ଟଙ୍କା ବାଣ୍ଟିଲେ, ତିନି ତିନିଟା ମୁଖ୍ୟମନ୍ତ୍ରୀ ଏଠି ବାଣ୍ଟିଲେ, ତମେ ହେଇଯାଇଛ। ତେଣୁ ଜଗନ୍ନାଥ କିଏ, ତମେ କିଏ? ଏଗୁଡ଼ାକ କହିବାଟା ଠିକ ହଉନି, ଏଗୁଡ଼ାକ ଅତି ଶସ୍ତା କଥା ଗୁଡ଼ାକ। ଜଗତର ନାଥ, ବିଶ୍ୱର ଦେବତା ଜଗନ୍ନାଥ, ତାକୁ ତମେ କେଉଁ ଲୋକ, ତମେ ତାକୁ ସମାନେ ତୁଳନା କରୁଛ ଜଗନ୍ନାଥଙ୍କୁ ସାଥିରେ? ତମେ ଜଗନ୍ନାଥ? ଛି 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 ଛି, ମୋହନ ବାବୁ ବଡ଼ ଭୁଲ କରୁଛ, ଏଭଳିଆ ଭୁଲ କରିବା ଉଚିତ ନୁହଁ। ଜଗନ୍ନାଥଙ୍କୁ ତମେ ତମ ସାଥିରେ ତୁଳନା କରନି।